ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଆ ଲେଟର୍ ୱାନ୍ ଷ୍ଟ୍ରୋକ୍ରେ କେମିତି ଲେଖିବା। ଦେଖନ୍ତୁ ମୁଁ କେମିତି ୱାନ୍ ଷ୍ଟ୍ରୋକ୍ରେ ଓଡ଼ିଆ ଲେଟର୍ ଗୁଡ଼ିକ ଲେଖି ଚାଲୁଛି। ଦେଖନ୍ତୁ ଓ ଏଭଳିଆ ଅଭ୍ୟାସ କରନ୍ତୁ, ଆରାମରେ ହେଇଯିବ। ଏଇଟା fabric, water colour, plastic short hair brush. ମୁଁ କେମିତି ଆସ୍ତେ ଆସ୍ତେ ଧୀରେ ଧୀରେ ଅକ୍ଷର ଗୁଡ଼ିକୁ ସୁନ୍ଦର ଭାବରେ ଲେଖି ଚାଲିଛି। ୱାନ୍ ଷ୍ଟ୍ରୋକ୍ରେ ଓଡ଼ିଆ ଲେଟର୍ ଲେଖିବା ପାଇଁ ନିୟମିତ ଅଭ୍ୟାସ ଦରକାର। ଦେଖନ୍ତୁ କେମିତି ସୁନ୍ଦର ଭାବେ ଲେଖି ହେଉଛି। ମୁଁ କିପରି ଭାବେ ଅକ୍ଷର ଗୁଡ଼ିକ ଲେଖି ଯାଉଛି, ଟିକେ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଥମେ ମୁଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଲେଖିଛି। ଏବେ କର୍ମ ନିଯୁକ୍ତି ଯୋଜନା ଲେଖିବି। ଭିୟୁଅର୍ସ, ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ଏପରି ଆଗକୁ ଯେତେ ଭିଡ଼ିଓ, ଯେତେ ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ମୋର ଏଇ ଲେଖିବା ୱାନ୍ ଷ୍ଟ୍ରୋକ୍ ଲେଟର୍ରେ ଯଦି କିଛି ଭୁଲ ଭାଲ ହେଉଥାଏ, ତାହେଲେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ମୁଁ କେମିତି ଲେଖୁଛି। ଗୋଟେ ଷ୍ଟ୍ରୋକ୍ରେ ଯେମିତି ଗୋଟେ ଲେଟର୍ ପୁରା କମ୍ପ୍ଲିଟ୍। ଏଇଟା ମୁଁ ଲେଖିବି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଭଳିଆ ଯଦି ଆମେ ୱାନ୍ ଷ୍ଟ୍ରୋକ୍ ଲେଟର୍ ଲେଖିବା, ତାହେଲେ ଶୀଘ୍ର ଶୀଘ୍ର ବୋର୍ଡ଼ ଓ ବାକି ଯାହା ବି ଆମେ ଲେଖୁଛେ ଖୁବ୍ ଶୀଘ୍ର କାମ ସରିଯିବ। ସେଥିପାଇଁ ଏଭଳିଆ ଲେଟର୍ ନିହାତି ଭାବରେ ଅଭ୍ୟାସ କରିବା ଦରକାର। ଦେଖନ୍ତୁ ମୁଁ କିପରି ଭାବରେ ପ୍ରତ୍ୟେକ ଅକ୍ଷର ଶବ୍ଦଟିକୁ ମୁଁ ଆସ୍ତେ ଆସ୍ତେ ସୁନ୍ଦର ଭାବରେ ଲେଖି ଚାଲିଛି। ୱାନ୍ ଷ୍ଟ୍ରୋକ୍ ଲେଟର୍ ଲେଖିବାଟା ବହୁତ ଇଜି। ଥରେ ମାତ୍ର ତା'ର ଫର୍ମୁଲା ପାଇଗଲେ ଆପଣ ବି ଆରାମସେ ଲେଖିପାରିବେ। ଦେଖନ୍ତୁ, ମୁଁ ବ୍ରସ୍ କିପରି ଧରିଛି, କିପରି ଅକ୍ଷର ଗୁଡ଼ିକୁ ଲେଖୁଛି, କିଭଳି ତାର ରାଉଣ୍ଡ କେମିତି ବୁଲଉଛି। ଟିକେ ଧ୍ୟାନ ଦେଇ ଦେଖିଲେ ଆରାମରେ ଲେଖିପାରିବେ। ସୁନ୍ଦର ଆଉ ଜଲ୍ଦି ଅକ୍ଷର ଗୁଡ଼ାକ ହେଇଯିବ। ଏଯାଏଁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରନ୍ତୁ। ଆଉ କିଛି ଜାଣିବାର ଥିବା କି ଆପଣ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କୁ କେଉଁ ଟାଇପ୍ର ଲେଟର୍ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦରକାର, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ମୁଁ ସେ ପ୍ରକାର ଭିଡ଼ିଓ ଲେଟର୍ ଗୁଡ଼ାକ ଭିଡ଼ିଓ କରି ମୁଁ ଅପଲୋଡ଼୍ କରିବି। ଦେଖନ୍ତୁ, ୱାନ୍ ଷ୍ଟ୍ରୋକ୍ ଲେଟର୍ କେମିତି ପୁରା ସୁନ୍ଦର ଦେଖାଯାଉଛି ଓ ଖୁବ୍ ଶୀଘ୍ର ଶୀଘ୍ର ଲେଖିବା ପାଇଁ ବି ସୁବିଧା ହେଉଛି। ଏଇଟା ମୁଁ 5 ନମ୍ବରର ସର୍ଟ ହେୟାର୍, ପ୍ଲାଷ୍ଟିକ୍ ସର୍ଟ ହେୟାର୍ ବ୍ରସ୍ରେ ମୁଁ ଲେଖୁଛି।